ଦେଖ ପିଲାମାନେ, ଆଜି ଆମେ ପଢ଼ିବା ବାକ୍ୟ ବିଷୟରେ। ତ ଯେତେବେଳେ ଯେହେତୁ ଏଇଟା ଦଶମ ଶ୍ରେଣୀର ଆସୁଛି, ତ ସେଥିପାଇଁ ଆମେ ପ୍ରତ୍ୟେକଟି ଉଦାହରଣକୁ ବା ପ୍ରତ୍ୟେକଟି ଯେଉଁ ଦେଇଛି ତୁମର ଡେଫିନେସନ୍, ତାକୁ ଆମେ ଭଲ ଭାବରେ ବୁଝିବା। ତ ଯେମିତିକି ଆମର ଏକ୍ଜାମ୍ ପାଇଁ ଆମେ ଅଳ୍ପ ପଢ଼ିକି ମଧ୍ୟ ସ୍କୋର୍ କରିପାରିବା। ତ ପ୍ରଥମେ ପଢ଼ିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାକୁ ବାକ୍ୟ ବୋଲି କହିଥାଉ। ତ ଏଠି ବୁଝିବା, ଗୋଟିଏ ପଦ ବି ହେଇପାରିବ, ଗୋଟିଏରୁ ଅଧିକା ମଧ୍ୟ ହେଇପାରିବ। ତ କିଭଳି ଭାବରେ ହେଇପାରିବ? ଯେମିତି ଏଠି ଗୋଟେ ଦେଇଛି, ଏକ୍ଜାମ୍ପଲ୍ ଦେଇଛି, "ତୁ ଖାଇଛୁ?" ତା ଆନ୍ସର୍ ଆସୁଛି ହଁ। ତ ହଁ ପଦଟି ହେଉଛି ଗୋଟିଏ। ଯଦି ତୁମେ କହିପାରିବ, "ତୁମେ କାଲି ବିଦ୍ୟାଳୟ ଯିବ?" ଜଣେ ଆନ୍ସର୍ ଦେଇପାରିବ ନା। ତ ନା ମଧ୍ୟ ଏକ କ'ଣ ସମ୍ପୂର୍ଣ୍ଣ ବାକ୍ୟ, କାହିଁକିନା ଆମେ ବୁଝିପାରୁଛେ। ତ ସେଥିପାଇଁ ଗୋଟିଏ ପଦ ହେଲେ ବି ବାକ୍ୟ ହେଇପାରିବ, ଏକାଧିକ ପଦ ହେଲେ ମଧ୍ୟ ବାକ୍ୟ ହେଇପାରିବ। ଯେମିତିକି ତୁ ଖାଇଛୁ, ତୁ ଗୋଟେ ପଦ, ଖାଇଛୁ ଗୋଟେ ପଦ। ତ ସେଥିପାଇଁ ଦୁଇଟି ପଦ। ତମର ଏଠି ମନକୁ ଗୋଟେ କ୍ୱେଶ୍ଚନ୍ ଆସିପାରେ କି ଏଠି ପଦ କାହିଁକି ଲେଖିଛି, ଏଠି କାହିଁକି ଶବ୍ଦ ଲେଖି ନାହିଁ? ତ ଏହାର ଅର୍ଥ ହେଉଛି, ଶବ୍ଦ ଏଥିପାଇଁ ଲେଖିନି କାରଣ ଯେତେବେଳେ କୌଣସି ବି ଶବ୍ଦ ବାକ୍ୟରେ ପରିଣତ ହୋଇଗଲେ ଆମେ ତାକୁ କ'ଣ କହୁ ନା ପଦ ବୋଲି କହୁ। ଯେହେତୁ ଆମେ ବାକ୍ୟରେ ଶବ୍ଦ ନଥାଏ, ବାକ୍ୟରେ କ'ଣ ଥାଏ? ପଦ ଥାଏ। ତେଣୁକରି ଏଠି ପଦ ଲେଖାଯାଇଛି କି ଶବ୍ଦ ଲେଖାଯାଏ ନାହିଁ। ତାହେଲେ ଏମିତି ବି କହିପାରିବା କି ସାର୍ଥକ ଶବ୍ଦ ହିଁ ଗୋଟେ ପଦ। ତ ସେଥିପାଇଁ ଆମେ ଏହାକୁ ପଦ ବୋଲି କହୁଛେ। ବୁଝିହେଲା? ତ ଆମେ ଏଇ ଡେଫିନେସନ୍ଟାକୁ ଭଲ ଭାବରେ ବୁଝିଗଲେ କି ଏକ ପଦ ବି ହେଲେ ହେବ, ଏକାଧିକ ପଦ ହେଲେ ବି ଏହା ବାକ୍ୟ ହୋଇପାରେ। ତ କିନ୍ତୁ ଏହାର କିଛିଟା ଲକ୍ଷଣ ଅଛି, ଯେମିତିକି ସାର୍ଥକ ଶବ୍ଦ ସହିତ ସେଇଭଳି ସାର୍ଥକ ବାକ୍ୟ ମଧ୍ୟ ଅଛି। ସାର୍ଥକ ବାକ୍ୟ ବୋଲି କାହାକୁ କହିବା? ତ ତା ଭିତରେ କ'ଣ ଥିବ? ଯୋଗ୍ୟତା ଥିବ, ଆସକ୍ତି ଥିବ, ଆକାଂକ୍ଷା ଥିବ। ଆମେ ତାକୁ କହିବା ସାର୍ଥକ ବାକ୍ୟ ବୋଲି। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ଲକ୍ଷଣ ବିଷୟରେ କମ୍ପ୍ଲିଟଲି ଷ୍ଟଡି କରିବା। ରହୁଛି, ଧନ୍ୟବାଦ।